ଶଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଏମିତି କେବେ ଚଟପଟା ଭେଣ୍ଡି ମସଲା ବନେଇଛନ୍ତି କି? ଆପଣ ନିଶ୍ଚିନ୍ତ ଗୋଟା ଭେଣ୍ଡି ମସଲା ବନେଇଥିବେ, ଭେଣ୍ଡି ତରକାରୀ ବନେଇଥିବେ, ଭେଣ୍ଡି ଭଜା ବି ବନେଇଥିବେ। ଆପଣ ଥରେ ଏମିତି ବନାନ୍ତୁ ନା, ବହୁତ ଟେଷ୍ଟି ବି ଲାଗିବ। ବହୁତ ଖଟା, ବହୁତ ରାଗ, ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏଠି ସେଥିପାଇଁ ନେଇଛି 250 ଗ୍ରାମ ଭେଣ୍ଡି ନେଇଛି। ତାକୁ ଭଲସେ ଧୋଇକି ତାକୁ ପୋଛି ଦେଇଛି। ଟିକେ ସମୟ ତାକୁ ମୁଁ ଶୁଖେଇ ଦେଇଥିଲି। ତାପରେ ଟିକେ ତାକୁ ମୁଁ ଦୁଇ ସାଇଡ଼ରୁ ତାକୁ କାଟି ବି ଦେଇଥିଲି। କାଟି ସାରିଲା ପରେ ମୁଁ ଏଠି ଭଜା ଭାଜିବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ଆକାର କାଟି ଦେଇଥିଲି। ତା'ର ମେନ୍ ହେଲା ତଡ଼କା। ମୁଁ ପ୍ୟାନ୍ରେ ସୋରିଷ ତେଲ ନେଇଥିଲି। ସେଥିରେ ତଡ଼କା ଦେବା ପାଇଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନ ମଧୁରୀ କି ଶୁଖିଲା ଲଙ୍କା ଦେଇ ତାକୁ ତଡ଼କା ଦେଇ ସାରିଲା ପରେ ମୁଁ ପିଆଜ କଟାକୁ ପକାଇଥିଲି। ପିଆଜ ହାଫ୍ ଫ୍ରାଏ ହେଇସାରିଲା ପରେ ମୁଁ ଭେଣ୍ଡିକୁ ପକାଇ ଦେଇଥିଲି। ଭେଣ୍ଡି ଟିକେ ଫ୍ରାଏ ହେଇସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ସେଥିରେ ମୁଁ କରି ପାଉଡ଼ର ଦେଇଥିଲି। ଆପଣ ଚାହିଁଲେ ଜିରା, ଧନିଆ ଗୁଣ୍ଡ ବି ଦେଇପାରିବେ। ମୁଁ ଏଥିରେ କରି ପାଉଡ଼ର ପକାଇଛି। ସେ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ବେସନ ଦେଇଛି। ଟିକେ ବେସନ ପକାଇଲେ ଟିକେ କ୍ରିସ୍ପି ଲାଗିଥାଏ। ତାକୁ ଗ୍ୟାସ୍ ସିମ୍ କରି ତାକୁ ଭାଜିବେ। ଟିକେ କ୍ରିସ୍ପି ହେଇସାରିଲା ପରେ ମୁଁ ସେଥିରେ ଆମଚୁର ପାଉଡ଼ର ପକାଇଛି। ଆମଚୁର ପାଉଡ଼ର ଦେଲେ ଟିକେ ଖଟା ଲାଗିଥାଏ। ଟିକେ ସିଏ ଟିକେ ଭାଜି ସାରିଲା ପରେ ଟିକେ ଯେମିତି କ୍ରିସ୍ପି ହେଇଯିବ, ସେଥିରେ ମୁଁ ଲାଷ୍ଟକୁ ଲେମ୍ବୁ ରସ ଦେଇଛି। ମୋର ଏଠି ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ମସଲା, ଯେଉଁଟା ଚଟପଟା ଭେଣ୍ଡି ମସଲା ଫ୍ରାଏ। ଆପଣଙ୍କୁ କେମିତି ଲାଗିଲା? ଆପଣ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।